हेलो गाइस ମୁଁ ଆପଣଙ୍କ ପ୍ରିୟ ବାଦଲ ସ୍ୱାଗତ କରୁଛି ନୂଆ ଏକ ବ୍ଲଗକୁ। ତ ଦେଖିପାରୁଥିବେ ଆଜି ଯୋଉ ଭାଇରା ଆଜି ଶୋଇଥିଲେ ମୁଁ ତାଙ୍କୁ ଦେଇ ଉଠେଇକି ଏବେ ଯାଇଛନ୍ତି ବ୍ରଶ କରିବାକୁ। ତ ସାଙ୍ଗମାନେ ଦେଖୁଥିବେ ଆମ କାହ୍ନା କିଷ୍ଣା ଭାଇ ପଳେଇ ଆଇଲେ। କୁଆଡ଼େ ଯାଇଥିଲ? ହାଁ ଟ୍ୟୁସନ୍ ଛାଡ଼ା ହେଇଗଲାଣି? ଆଙ୍କେ ଥିଲେ ଢୋ ସିଏ ଦେଖିପାରୁଥିବେ ସେ ଦାନ୍ତ ଘଷୁଛି ଉଠିକିରି। ମାସିଆରୁ କବାଟ ଦେଇଦେଲା। ଚିଣ୍ଟୁ ଭାଇ ଏବେ ଉଠିକି ଯାଉଛେ। ଉଠିକି ଯାଇକିରି ଫ୍ରେଶ ହେଇକି ଯୋଉଠି ଦେଖନ୍ତୁ ସେ ଲୁଚୁଛି। ଡୋ ଭାଇ ଆଙ୍କେ ବି ଏବେ ଟିଭି ଦେଖୁଥିଲେ ମୁଁ ଆଇଲା ଆସୁ। କୁଆଡ଼େ ଯିବ? ଏ ତାଙ୍କେ ସୁସୁ କରିବାକୁ ଯିବେ। କି କଥା ଏଗୁଡାକ ଲଜ୍ଜା। ସାଙ୍ଗମାନେ ଏବେ ବ୍ରଶ କରୁଛି। ନିଦ ଭାଙ୍ଗିଲା ଏବେ? ହଁ ଦେଖି ବ୍ରଶ କରନି ଆହୁରି ବ୍ରଶ କରୁଛୁ? ଶୀତ ଲାଗୁଛି?